ଆଞ୍ଚ ଲାଗିଛି, କଡ଼େଇ ବସିଛି, ଗଛ ଛାଇରେ ରଡ଼ ନିଆଁରେ ଜୋରସୋରରେ ଚାଲିଛି ମାଂସ କଷା। ପିକନିକ୍ର ସିଜିନ୍ ପରା, ଯୁଆଡ଼େ ଚାହିଁବେ ସିଆଡ଼େ ଭୋଜି ଭାତର ଆସର। ଏଇ ଦେଖୁନାହାନ୍ତି, ରୋଷେଇ ସରିଗଲା ବୋଧେ, ପଙ୍ଗତେ ବସି ଖାଇବା ଆରମ୍ଭ ବି କଲେଣି। ହେଲେ ଇଏ କ'ଣ? ଇଏ ତ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ରକ୍ତ ସଂଗ୍ରହ ଗାଡ଼ି। ହଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ତାହା ଠିକ୍। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଗାଡ଼ି ଆଣି ଏମାନେ ପିକନିକ୍ ଆସିଛନ୍ତି। ଇଏ ହେଉଛି ବଲାଙ୍ଗୀରରେ ଥିବା ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ସଂଗ୍ରହ ଗାଡ଼ି, ଯାହାକୁ ଆଣି ପିକନିକ୍ ଆସିଛନ୍ତି ମେଡିକାଲର କିଛି କର୍ମଚାରୀ। ଏମର୍ଜେନ୍ସି ସମୟରେ ରକ୍ତ ସଂଗ୍ରହରେ ଯାଉଥିବାରୁ ସଂକ୍ରମଣରୁ ରକ୍ଷା କରିବାକୁ ଏହି ଗାଡ଼ିରେ ସଂଗ୍ରହ ହୋଇଥିବା ରକ୍ତ ଅତି ସୁରକ୍ଷିତ ଭାବେ ରଖାଯାଇଥାଏ। ହେଲେ ଏଭଳି ଏକ ସମ୍ବେଦନଶୀଳ ଗାଡ଼ିକୁ ପିକନିକ୍ ଯିବା ଉଦ୍ଦେଶ୍ୟରେ ବ୍ୟବହାର କରାଯିବା, ତା ପୁଣି ଜଣେ କି ଦୁଇ ଜଣ ନୁହନ୍ତି, ଏକାବେଳକେ 15-20 ଜଣ ଯିବା, ପରିସ୍ଥିତିକୁ ସଙ୍କଟାପନ୍ନ କରିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନେ ମନ ଇଚ୍ଛା ସେହି ଗାଡ଼ିକୁ ପିକନିକ୍ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ନା ଏଥିଲାଗି ସେମାନଙ୍କୁ କିଏ ସ୍ୱୀକୃତି ଦେଇଛି। ତେବେ କିଛିଦିନ ତଳେ ଆପଣ ଦେଖିଥିଲେ ଏକ ଆମ୍ବୁଲାନ୍ସକୁ ରାସ୍ତାରେ ଅଟକାଇ ଚାଳକ ଓ ରୋଗୀ କିଭଳି ମଦ୍ୟପାନ କରୁଥିଲେ। ତେବେ ଅନ୍ୟ ଏକ ସ୍ଥାନରୁ ଆସିଥିବା ଭିଡ଼ିଓରେ କିଭଳି ଆମ୍ବୁଲାନ୍ସ ଚାଳକ ଗାଡ଼ି ଅଟକାଇ ରାସ୍ତା କଡ଼ରୁ ଶାଗ ତୋଳୁଥିଲେ ତାହା ବି ଆପଣ ଦେଖିଛନ୍ତି। ଆଉ ଏବେ ଏହି ରକ୍ତ ସଂଗ୍ରହ ଗାଡ଼ି ଜୀବନବିନ୍ଦୁ ସଂଗ୍ରହରେ ନୁହେଁ, ବରଂ ପିକନିକ୍ ନେବାରେ ବ୍ୟବହାର ହେଲାଣି। ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଏହିସବୁ ଦୃଶ୍ୟ ହିଁ କହିଦେଉଛି ରାଜ୍ୟରେ କିଭଳି ରହିଛି ଆମ ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଉ ଏହାକୁ ସୁଧାରିବାରେ କେତେ ସିରିୟସ୍ ଆପଣଙ୍କ ସରକାର ତାହା ବି ଆପଣ ଜାଣିଛନ୍ତି। ସେ ଯାହା ବି ହେଉ, ଏଭଳି ଢିଲା ଓ ବେପାରୁଆ ମନୋଭାବ ରଖୁଥିବା କର୍ମଚାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।